ଧରା ପଡ଼ିଲା ଚାରା ରୋପଣ ନାଁରେ ବଡ଼ ଦୁର୍ନୀତି। ପାଟନାଗଡ଼ରେ ଚାରା ଦୁର୍ନୀତିକୁ ସ୍ପଟରେ ଧରିଲେ ଉପମୁଖ୍ୟମନ୍ତ୍ରୀ, କର୍ମଚାରୀଙ୍କ ଉପସ୍ଥିତିରେ ଧରିଲେ ମିଛ ବୃକ୍ଷରୋପଣ। କାମ୍ପା ଯୋଜନାରେ କାଗଜ କଲମରେ ଲାଗିଛି 20,000 ଚାରା। ଦୁର୍ନୀତି ଧରା ପଡ଼ିବା ପରେ ଫରେଷ୍ଟର ହେଲେ ସସ୍ପେଣ୍ଡ। ଲୋକଙ୍କ ଦାବି, ବଡ଼ ମାଛକୁ ଧର। କାମ୍ପା ଯୋଜନାରେ ବୃକ୍ଷରୋପଣ ନକରି ଟଙ୍କା ଆତ୍ମସାତ କରିଥିବା ନେଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ପାଖରେ ଲୋକେ କରିଥିଲେ ଅଭିଯୋଗ। ସତ ପରଖିବା ପାଇଁ ବନ ବିଭାଗ ଅଧିକାରୀଙ୍କୁ ସାଙ୍ଗରେ ଧରି ଜଙ୍ଗଲରେ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ। ଅଫିସର କହିଲେ, ବୁଢ଼ାରାଜା ପାହାଡ଼ ଉପରେ ଲାଗିଛି ଗଛ, ଜଙ୍ଗଲିଆ ରାସ୍ତାରେ ଚାଲି ଚାଲି ଚାରା ଦେଖିବାକୁ ଗଲେ ଉପମୁଖ୍ୟମନ୍ତ୍ରୀ। ହେଲେ 2024ରେ ଉଠିଥିବା ଟଙ୍କାରେ କେଉଁଠି ଗଛ ଲାଗିଛି ତାହା ଦେଖାଇ ପାରିନଥିଲେ ବନ ବିଭାଗ ଅଫିସର। ସ୍ପଟରେ ବିଭାଗର ମିଛ ଧରା ପଡ଼ିବା ପରେ ସନ୍ଧ୍ୟାରେ ନିଲମ୍ବନ ହୋଇଛନ୍ତି ଲରମ୍ବା ରେଞ୍ଜ ଫରେଷ୍ଟର ପ୍ରିୟବ୍ରତ ନାୟକ। ରେଞ୍ଜର ସାହେବ ସାଙ୍ଗରେ, ଫରେଷ୍ଟର ସାହେବ ସାଙ୍ଗରେ କଥା ହେଇଥିଲି। ସେ କହିଲେ, ବୁଢ଼ା ରଜା ଡଙ୍ଗର ଉପରେ ଆମେ ପ୍ଲାଣ୍ଟେସନ୍ କରିଛୁ, ଏବଂ ତାଙ୍କୁ କହିଲୁ ଆମକୁ ନେଇକରି ବୁଢ଼ା ରଜା ଜଙ୍ଗଲ ଥି ଦେଖାଇ ଦିଅ ପ୍ଲାଣ୍ଟେସନ୍ କେନେ କରୁଛ। ତ ଆମକୁ ସକାଳୁ ଚାରିଆଡ଼େ ବୁଲେଇ ବୁଲେଇ କହୁଛନ୍, ଏଇଟା 2022ରେ ହେଇଥିଲା, 21ରେ ହେଇଥିଲା, ଏଇ ବର୍ଷର ଯେନ୍ ପଇସା ଉଠେଇଛନ୍, ଏ ବର୍ଷ ଯେଉଁ ପ୍ଲାଣ୍ଟେସନ୍ ଦେଖେଇକରି ପଇସା ଉଠେଇଛନ୍, ସେଟା ନେଇ ଦେଖାଇବାର। ଏଠି ସବୁ ବୁଲିଲା ପରେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଫରେଷ୍ଟ ରେଞ୍ଜ ଲାରମ୍ବା ସେକ୍ସନର ଦମକିପାଲି ଠେଲକୋ ଛାପରରେ 2020-21, 2022-23 ଓ 2024-25 ଆର୍ଥିକ ବର୍ଷରେ କାମ୍ପା ଯୋଜନାରେ ଚାରା ଲାଗିଛି। ଏ ହେଉଛି ବର୍ଷ ଭରି ଲାଗିଥିବା ଗଛର ହିସାବ। 2024 ଅର୍ଥାତ୍ ଏହି ବର୍ଷ 20 ହେକ୍ଟର ଜମିରେ 20,000 ଗଛ ଲାଗିଥିବା କାଗଜ କହୁଛି, କିନ୍ତୁ ବାସ୍ତବରେ ଗଛ ନ ଲଗାଇ ଟଙ୍କା ଚଳୁ କରି ନେଇଛନ୍ତି ଅଧିକାରୀ। ସତ ଜଣାପଡ଼ିବା ପରେ ଚାରା କୁଆଡ଼େ ଗଲା ବୋଲି ପ୍ରଶ୍ନରେ ଦେଖନ୍ତୁ କେମିତି ହଡ଼ବଡ଼େଇ ଯାଉଛନ୍ତି ପାଟନାଗଡ଼ ରେଞ୍ଜର। ନାଇଁ ନାଇଁ, ତାମାନେ ଗଛଟା ଲଗା ହେଇଛି ଆମର 18 ମାସିଆ। ତାହେଲେ ଆଜ୍ଞା ଭୁଲ କହୁଛନ୍ତି? ନାଇଁ ନାଇଁ ନାଇଁ, ସାର୍ କାଇଁ ଭୁଲ କହିବେ? ଆଜ୍ଞା ଭୁଲ କହୁଛନ୍ତି ନା ଆପଣମାନେ ଭୁଲ କହୁଛନ୍? କିଏ ସତ ଦେଇଥିଲେ? ଅଛି ଗଛ ତ ଲଗା ହେଇଛି ଭାଇ, ଲଗା ହେଇଛି ତ କେନ୍ତା କି ସସ୍ପେଣ୍ଡ କରା? କେତେ ବର୍ଷର ଗଛ ଦେଖାଲେ? ଯଦି ଲଗା ହେଇଛି ଗୋଟେ ବର୍ଷ, ଇଏ ତାମାନେ ଆମର ଏଟା ଜୁନ ମାସେ, ଜୁନ ଜୁଲାଇରେ ଲଗା ହେଇଥିଲା ସେ ଗଛଟା। ଯଦି ଲଗା ହେଇଥିଲା ତ ଜଣେ କାର୍ଯ୍ୟାନୁଷ୍ଠାନ କାହିଁକି ନେଲେ? ଜଣେ କରିଲାରେ ତ ଏଇ ଦୁର୍ନୀତିରେ ବହୁତ ଦିନ ଚାଲିଥିଲା କେ? ନାଇଁ ନାଇଁ ନାଇଁ, ଉପମୁଖ୍ୟମନ୍ତ୍ରୀଙ୍କ ସହ ବଲାଙ୍ଗୀର ଡିଓଫ ବି ଯାଇଥିଲେ ସ୍ପଟକୁ। ହେଲେ 2024ରେ କାଗଜ କଲମରେ ଲାଗିଥିବା ଚାରା ବାସ୍ତବରେ କେଉଁଠି ଲଗାଯାଇଛି ତାର ବି ଦେଇପାରିନଥିଲେ ସନ୍ତୋଷଜନକ ଉତ୍ତର। ଏପଟେ ସ୍ଥାନୀୟ ଲୋକଙ୍କ ଦାବି, ଚାରା ଦୁର୍ନୀତିରେ ସମ୍ପୃକ୍ତ ବଡ଼ ମାଛକୁ ଧରନ୍ତୁ ସରକାର। ନାଇଁ ନାଇଁ ସାର୍, ଯେଉଁଟା ଦେଖିବା ପାଇଁ ଚାହିଁଥିଲେ ଏ ବର୍ଷ ପ୍ରାଣସନ୍ ମଧ୍ୟ ଆମେ ଦମକିପାଲି ଦେଖାଇଥିଲୁ, ଆଉ ଯେଉଁ ଯେଉଁ ଜାଗା ସାର୍ ଚାହିଁଲେ ସେ ସ୍ପଟ୍ ସବୁ ଦେଖା ହେଇଥିଲା। ଆଉ ସାର୍ ତ ନିଜେ ପ୍ଲାଣ୍ଟସନ୍ ଦେଖୁଛନ୍ତି ଏବଂ ସେ ଆଡ଼ଭାଇସ୍ ଦେଉଛନ୍ତି କେମିତି ପ୍ଲାଣ୍ଟସନ୍ କେମିତି ଡେଭଲପମେଣ୍ଟ ଭଲ ହେଇପାରିବ। ଆପଣମାନେ ତାକୁ ଭୁଆଁ ବୁଲେଇଲେ ସେ ଦେଖାଇ ପାରିଲେ କହୁଛନ୍ତି? ନାଇଁ, ଏ ବର୍ଷ ପ୍ଲାଣ୍ଟସନ୍ ଦେଖାହେଇଛି 22-23 ଯାହା ଯାହା ସାର୍ ଚାହିଁଛନ୍ତି ଦେଖାହେଇଛି। ପ୍ରକୃତରେ ଗଛ ଯୋଗା ହେଇଛି? ହଁ, ଗଛ ଯୋଗା ହେଇଛି। ଯେନ୍ତାକି ଉପମୁଖ୍ୟମନ୍ତ୍ରୀ ପରଦିନ ଯାଇକିରି ସେଟା ସରଜମ ତଦନ୍ତ କରିଛନ୍, ଭିଜିଲାନ୍ସ ଅଫିସର ଥିଲେ, ଡିଏଫଓ ଥିଲେ, ଦେଖିଲେ ଯେ ସେ ଜାଗାରେ ସେ ଗଛମାନେ ଲଗା ନାଇଁଯାଏ। ଏହି ପ୍ରକାର ଭାବରେ ବିଭିନ୍ନ ଜାଗାରେ ଓଡ଼ିଶା ସରକାର ତରଫରୁ ଗତ ସରକାରରେ ବିଭିନ୍ନ ଯୋଜନାରେ କେନ୍ଦ୍ରୀୟ ଯୋଜନା ପଇସା ହଉ କି ରାଜ୍ୟ ଯୋଜନା ପଇସା ହଉ, ହରିଲୁଟ୍ କରି ଚାଲିଛନ୍। ଏଣୁ ଆମେ ଏଇ ସରକାରକେ ଦାବି ରଖମୁ ଯେ ଆଗାମୀ ଦିନରେ ତଦନ୍ତ, ଉଚ୍ଚସ୍ତରୀୟ ତଦନ୍ତ ହଉ, ଏଇ ଯେନ୍ ଦୁର୍ନୀତିଖୋର ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ଛୋଟ ମାଛକେ ଧରିଛନ୍, ବଡ଼ ମାଛ କେବେ ଧରା ପଡ଼ିବେ? ଆମେ ଦାବି ରଖୁଛୁ ଯେନ୍ ବଡ଼ ବଡ଼ କଲଙ୍କାରୀ ଅଛେ, ବଡ଼ ମାଛମାନେ ଅଛନ୍, ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କାଗଜ କଲମରେ ଗଛ ଲଗାଇ ଟଙ୍କା ହଡ଼ପ କରିବା ପୂର୍ବ ସରକାର ଅମଳରେ ନୀତିଦିନିଆ ଘଟଣା ପାଲଟିଥିଲା। ବିଭିନ୍ନ ସ୍ଥାନରୁ ଏ ଅଭିଯୋଗ ଆସିଲେ ବି ହେଉନଥିଲା ଆକ୍ସନ। ହେଲେ ନୂଆ ସରକାରରେ ସ୍ପଟରେ ଦୁର୍ନୀତି ଧରା ପଡ଼ିବା ପରେ ଫରେଷ୍ଟର ହୋଇଛନ୍ତି ସସ୍ପେଣ୍ଡ। ଏବେ ପ୍ରଶ୍ନ, କେବଳ ଏଥିରେ ଜଣେ ଫରେଷ୍ଟର ସମ୍ପୃକ୍ତ ନା ଅଛନ୍ତି ବିଭାଗର ଆଉ ବଡ଼ ଅଧିକାରୀ? ଉପମୁଖ୍ୟମନ୍ତ୍ରୀଙ୍କ ରିଆଲିଟି ଚେକ୍ ପରେ ଧରା ପଡ଼ିଲା ବନ ବିଭାଗର କାରନାମା। ସରକାରୀ ଦସ୍ତାବିଜ କହୁଛି ସାଇଟ୍ରେ ଲାଗିଛି ଗଛ, ହେଲେ ଉପମୁଖ୍ୟମନ୍ତ୍ରୀଙ୍କୁ ଦେଖାଇ ପାରିଲେ ନାହିଁ ବନ ବିଭାଗ ଅଧିକାରୀ। ଏବେ ବନ ବିଭାଗର କାରନାମାକୁ ନେଇ ସବୁଠି ଚର୍ଚ୍ଚା।
ପାଟନାଗଡ଼ରୁ ସଦାଶିବ ସରାଫ ଓ ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସହ ତରୁଣ ସାହୁ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।